ଗୋଟେ ସୁନ୍ଦର କଥାଟିଏ ଜାଣନ୍ତୁ। ଆମ ରାଜ୍ୟରେ ବାର୍ଷିକ ହାରାହାରି 2000 ସାଇବର ମାମଲା ରୁଜୁ ହୋଇଥାଏ। ଏତେ ସଂଖ୍ୟକ ସାଇବର ମାମଲାର ଡିଜିଟାଲ ପ୍ରମାଣପତ୍ର ଦେବା ପାଇଁ ଆମ ରାଜ୍ୟର ଫରେନସିକ୍ ଲାବ୍ ପାଖାପାଖି 3 ବର୍ଷ ଲଗାଇ ଦେଉଛି। ଏ ରିପୋର୍ଟ ଠିକ୍ ଟାଇମ୍ରେ ନ ମିଳିବାରୁ ତଦନ୍ତରେ ବାଧା ଉପୁଜୁଛି। ଫଳରେ ଅଦାଲତରେ ମାମଲାର ଶୁଣାଣିର ବାଧା ଉପୁଜୁଛି। ଅପରାଧୀ ଖୋଲମ ଖୋଲା ବୁଲୁଛି। ଓଡ଼ିଶା ପୋଲିସର ରିପୋର୍ଟ ଅନୁଯାୟୀ 22ରୁ 23 ମଧ୍ୟରେ ରାଜ୍ୟରେ 6368 ମାମଲା ରୁଜୁ ହୋଇଛି। 21ରେ 2037, 22ରେ 1983, 23ରେ 2348 ମାମଲା ରୁଜୁ କରାଯାଇଛି। 125 କୋଟି 63 ଲକ୍ଷ 17 ହଜାର ଟଙ୍କା ଠକେଇ ହୋଇଛି। ଆଦାୟ ହୋଇଛି ମାତ୍ର 125 କୋଟିରୁ 2 କୋଟି। ପରୀକ୍ଷଣ କରି ରିପୋର୍ଟ ବାହାର କରିବା ପାଇଁ ଆମ ସରକାରଙ୍କ ପାଖରେ ଷ୍ଟାଫ୍ ଅଛନ୍ତି ମାତ୍ର ଦୁଇ ଜଣ। ତେବେ ଆପଣ କୁହନ୍ତୁ, ରିପୋର୍ଟ ଦେବାକୁ କେତେ ଦିନ ଲାଗିବ? ଆଉ ଦୁବାଇ ପରି ଓଡ଼ିଶା କ୍ରାଇମ୍ ଜିରୋ ହେବା ପାଇଁ ଓଡ଼ିଶାକୁ କେତେ ଜନ୍ମ ନେବାକୁ ପଡ଼ିବ?